ବାପା ଏବେ ଆଜ୍ଞା ଦେବେ, ମୁଁ ଯିବି ବ୍ରସ୍ କରିବାକୁ। ବାପା ମୋତେ ଆଜ୍ଞା ଦେଲେ, ମୁଁ ଟିକେ ଯିବି ବ୍ରସ୍ଟି କରିବାକୁ। ସୁକୁଟୁ, ମୁଁ ଆଜ୍ଞା ଦେଲି, ତମେ ଯାଅ। ଫ୍ରେଣ୍ଡସ୍, ମୁଁ ଏବେ ବାପାଙ୍କ ଆଜ୍ଞା ନେଇ ବ୍ରସ୍ ଦାନ୍ତ କାଟିକି ଦାନ୍ତକୁ ମଞ୍ଜନ କରି ଏବେ ଆମେ ମୋ ବଡ଼ ଭାଇ ସହିତ ଚାଲିଲି ବିଲକୁ ବିଷ ପକାଇବାକୁ। ଦେଖନ୍ତୁ, ଆମ ଗାଁ ରାସ୍ତାରେ ମୁଁ ଚାଲି ଚାଲିକି ଯାଉଛି। ଏଇଟା ହେଉଛି ଆମର କେନାଲ। ବର୍ଷାରେ ବହୁତ ପାଣି ଆସିଥିଲା, ପୁରା ଚାରିଆଡ଼େ କାଦୁଅ ହେଇଯାଇଛି। ଯଦି ଟିକିଏ ଏପଟ ସେପଟ ହେବ, ତଳକୁ ଖସି ପଡ଼ିବ। ତଳକୁ ଖସି ପଡ଼ିବ ତ ଚାଲିଯିବ। ଦେଖନ୍ତୁ, ଆମର ଏବେ ଧାନ ସହିତ ସାରୁ ବି, ସାରୁ ଗଛ ବି ଲଗା ହେଇଥିବ, ଯେଉଁଟା ଆପଣ ଦେଖିନଥିବେ। ଦେଖନ୍ତୁ ସାରୁ ଗଛ। ଏବେ ଆମେ ଚାଲିଲୁ। ଏଇଟା ହେଉଛି ଆମର କାଡ଼ା ନାଳ। କାଡ଼ା ନାଳରେ ଦେଖନ୍ତୁ, ଆମେ ଏପଟେ ଆମର ବହୁତ ଗୁଡ଼ାଏ ଜମି ଅଛି। ଯାଉଛୁ ଏବେ ଆମେ ବିଷ ପକାଇବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏଠି ଆମର ଗୋଟେ ବଡ଼ ପୋଖରୀ ଅଛି। ପୋଖରୀରେ ପାଣି ପଶାଇଲୁ। ପାଣି ପଶାଇକି ଏବେ ଆମେ ଯାଉଛୁ, ବିଷ ପକାଇଲୁ, ବିଷକୁ ଭରିଲୁ। ଏବେ ଭରିକି ଏବେ ଆମର ବିଷ ସିଞ୍ଚନ ହେବ। ବହୁତ ଗୁଡ଼ାଏ ପୋକ ହେଇଯାଇଛନ୍ତି ବିଲରେ, ସେଥିପାଇଁ ବାପାଙ୍କ ସହିତ ମୁଁ ଆସିଛି ବିଷ ପକାଇବାକୁ। ଦେଖନ୍ତୁ, ଏବେ ବିଷ ପଡ଼ୁଛି କେତେ। ଦେଖନ୍ତୁ, ପୋକ ସବୁ ଉଡ଼ୁଛନ୍ତି ଆଖି ଆଗରେ। ଏବେ ଆମ ସାନ ଭାଇ ଜାକି ଚାଲି ଆସିଛି ଗୋଟେ ଗାମୁଛା ନେଇ। ଯେହେତୁ ଆମର ବିଷ ପକାଇବାର ପ୍ରୋବ୍ଲେମ୍ ହେଉଥିଲା, ସେ ଗାମୁଛାଟା ନେଇକି ଆସିଲା। ଏବେ ବଡ଼ ଭାଇ ଆମର ଗାମୁଛାକୁ ମୁହଁରେ ବାନ୍ଧିଲେ, ପୁଣି ବିଷ ପକାଇବେ। ଦେଖନ୍ତୁ, ଧାନଗୁଡ଼ା କେତେ ଦୌଡ଼ ହେଲାଣି, ଅଣ୍ଟା ପର୍ଯ୍ୟନ୍ତ ହେଇଗଲାଣି। ବାପା ଏବେ ଯାଉଛନ୍ତି ସବୁ ହିଡ଼ ବୁଲି, କେତେ କୋଉଠି ଘାସ ଅଛି ଦେଖୁଛନ୍ତି। ମୁଁ ବି ଯାଇଥିଲି, ସବୁଆଡ଼େ ବୁଲି ବୁଲିକି ଦେଖିଦେଇ ଆସିଲି କେମିତି କ'ଣ ଚାଷ ହେଇଛି ଏଥର। ଆଜି ପାଇଁ ଥିଲା ଏତିକି। Bye bye, thank you. ନା।